କେତେ ଦିନ ହେଲା ଦେଖିନଥିଲି ତତେ। ସୁଖୀ ପୁରା କୋଳା କାଠ ପଡିଗଲାଣି। ଖିଆ ପିଆ କରୁନୁ କି? ହଁ ମୋ ସେ ଟିକେ ବନ୍ୟାଳ ବୟସ ତ ଟିକେ ଚିନ୍ତା ରହୁଥିବ। ଅଭଦ୍ର ଏମିତି କଣ କଥାବାର୍ତ୍ତା କରୁଛୁ? ଆରେ ସିଏ ଏବେ ଟିକେ ଖାଇ ନାହିଁ ଆଉ ଯେହେତୁ ଏତେ ଦିନ ପରେ ଆମ ଘରକୁ ଆସିଛି ମୁଁ କଣ ତାକୁ ନ ଖାଇକି ଛାଡୁଛି? ତାକୁ ନ ଖାଇକି ଛାଡୁଛି ମାନେ ତା ବେଳିକି ଆଉ ତାହେଲେ ବଢିଆ ଖେଳ ଖେଳୁଛ ଆଉ ଏ ଖେଳ ତ ଭାରି ବଢିଆ ଖେଳୁଛ। ସେ ଖେଳ ଖେଳିଲା ବେଳକୁ କାହିଁ କାନ୍ଥ ଆଡିକି ମୁହଁ କରୁଛୁ? କିଛି କହିବ ହେଇଟି ଶୁଣ, ତମେ ଜାଣିଛ ମୋର ଦିଟା ଗୋଡ, ଯଦି ସେମିତି କିଛି ମତେ କହିଲ ତାହେଲେ ମୋର ଗୋଟେ ଗୋଡ ତମ ତଣ୍ଟି ଉପରେ ଆଉ ଗୋଟେ